ଆମେ ବାହାରିଲୁ ତାରା ତାରିଣୀ ବ୍ରହ୍ମପୁର ଗଞ୍ଜାମରେ ଯେଉଁ ଅଛି ତାରା ତାରିଣୀ। ଦେଖନ୍ତୁ କଟକରୁ ଯାଉଛୁ ବୋଲବମ୍ ଗୀତ ଲଗେଇ, ଯେହେତୁ ବର୍ଷା ହେଉଛି ବୋଲବମ୍ ଗୀତ ଲଗେଇକି ଆମେ ଯାଉଛୁ। ବହୁତ ମଜା ବି ଆସିଯାଉଛି। ଆମେ ଆସି ପହଞ୍ଚି ଯାଇଛୁ ତାରା ତାରିଣୀ ମନ୍ଦିର ପାଖରେ ଯେଉଁ ନଦୀଟା ଅଛି ସେଇଠି ଆମେ ଗାଧେଇଲୁ। ଗାଧେଇକି ଡ୍ରେସ୍ ଚେଞ୍ଜ କରୁଛୁ। ବର୍ଷା ବି ହେଉଥିଲା ଯେହେତୁ ଆମେ ପୋଲ ତଳେ ଡ୍ରେସ୍ ଚେଞ୍ଜ କରୁଛୁ। ଦେଖ ଆମେ ଆସିକି ତାରା ତାରିଣୀ ଗାଁ ଭିତରେ ପଶି ଯାଇଛୁ। ଓହ୍ଲେଇଲୁ ଯେହେତୁ ବର୍ଷା ହେଉଛି, ଦେଖନ୍ତୁ ବର୍ଷା ହେଉଛି। ଛତା ବି ନେଇକି ଆଇଛୁ ଆମେ ଗାଡ଼ିରେ। ଛତା ଆଣିକି ଛତାରେ ଯାଉଛୁ। ଦେଖନ୍ତୁ 2 ଜଣ ଫାଷ୍ଟ ଗଲେ, ବହୁତ ଖୁସି ଅଛନ୍ତି 2 ଜଣ ଯାକ। ଏଇ ତାରା ତାରିଣୀ ମନ୍ଦିର ଆସିଗଲା। ଏପଟେ ବସ୍ ଟିକେଟ୍ ହେଉଛି, ଆମେ ଟିକେଟ୍ର ଭିଡ଼ିଓ କରିପାରିଲୁନି, ମନ ନଥିଲା। ଦେଖନ୍ତୁ ଏଇପଟେ ବସ୍ ଯିବା ପାଇଁ ଟିକେଟ୍ ବି କହୁଛି, ଆପଣ ବସ୍ ଆରାମରେ ଯାଇପାରିବେ। ଏପଟେ ଉପରକୁ ଯିବେ, ବସ୍ ଆଗରେ ଥିବ, ବସିକି ଯିବେ। ଦେଖନ୍ତୁ ବସ୍ରେ ଆମେ ବସିଗଲୁ, ଏବେ ଯାଉଛୁ ଉପରକୁ ଯାଉଛୁ। ଗାଡ଼ି ହେଇଛି, ରାସ୍ତା ବି ବଢ଼ିଆ ରାସ୍ତା, ଆରାମରେ ଯିବ। ଯେହେତୁ ବର୍ଷା ହେଉଛି ଆମକୁ ବହୁତ ମଜା ଲାଗୁଛି। ଡ୍ରାଇଭର ଭାଇ ଗାଡ଼ି ଚଲାଉଛନ୍ତି ଆରାମରେ। ଆମେ ଆସି ଉପରେ ପହଞ୍ଚିଗଲୁ ତାରା ତାରିଣୀ ମନ୍ଦିର, ମା ତାରା ତାରିଣୀ। ଦେଖନ୍ତୁ ଯେଉଁଠି ଓହ୍ଲେଇବେ ସେଇଠି ଏଇ ଜାଗାଟା। ଆପଣ ଭିତରକୁ ଏଣ୍ଟ୍ରି କରିବେ, ଆପଣ ଗୋଡ଼ ଧୋଇକି ଆସିବେ। ସେଠି ଗୋଡ଼ ଧୋଇବାକୁ ଅଛି, ଯେହେତୁ ଆମେ ଭିଡ଼ିଓ କରିପାରିଲୁ, ମୋବାଇଲ୍ ଓଦା ହେଇଯାଉଛି ବର୍ଷା ହେଉଛି ବୋଲି। ଚପଲ ଥୋଇଦେବେ, ଚପଲ ଭିତରକୁ ବି ଆସିପାରିବ, ଥୋଇଦେବେ, ଆରାମରେ ଯିବେ। ଆଉ ଏଠି ଫଟୋ ଉଠାଇବା ପାଇଁ ବଢ଼ିଆ ଜାଗା ହେଇଛି। ଆପଣ ଯଦି ବର୍ଷା ଦିନେ ଆସିବେ ଏମିତି ହିଁ ଦେଖାଯିବ। ବର୍ଷା ପରେ ଆସିଲେ ବହୁତ ବଢ଼ିଆ ଦେଖାଯିବ। ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ହେଇଛି। ସକାଳୁ ସକାଳୁ ଆସିବେ। ଦେଖନ୍ତୁ ମାଙ୍କଡ଼ ଏଇଠି ବି ଅଛନ୍ତି, ଆପଣ ବାଗେଇକି ନେଇକି ଆସୁଥିବେ। ଯେଉଁ ବି ତଳୁ ଜିନିଷ ଆମର ଭୋଗ ଜିନିଷ ନେଇକି ଆସୁଛନ୍ତି, ମାଙ୍କଡ଼ ଝିମ୍ପି ନେଇଯିବ। ଆଉ ତଳେ ବି ଭୋଗ ଦୋକାନ ଅଛି, ଉପରେ ବି ଅଛି। ଆଉ ସମସ୍ତେ ଉପରେ ଆସିକି ବି ନେଇପାରିବ। ସମସ୍ତେ ତଳେ କହିବେ ଅଛି, ଉପରେ ନାହିଁ, କିନ୍ତୁ ଉପରେ ବି ଅଛି। ମାଙ୍କଡ଼ ମାଡ଼ ଯିଏ ଖାଇଛି ସେ ହିଁ ଜାଣିଛି। ମୋର ଗୋଟେ ସାଙ୍ଗଟା ଆସିଥିଲା, ତା ଗାଲକୁ ଧରି ଢୋ ଢୋ କିନା ଦେଇଥିଲା ମାଙ୍କଡ଼। ସେ ଡରିଯାଇଛି। ଡରିଗଲା ପରେ ସିଏ କହୁଛି ସମସ୍ତଙ୍କୁ ଯେ ମାଙ୍କଡ଼ ମାରିବ ଇଏ ସିଏ। ଭଏସ୍ରେ କହୁଛି ମୋତେ ଧଇଲା, ଢୋ କିନା ଧଇଲା, ଟାଣିଦେଲା। ସେ ଖାଇଛି, ଜାଣିଛି। ଆପଣମାନେ ବାଗେଇକି ଆସିବେ। ମୋର ଗୋଟେ ସାଙ୍ଗ ଅଛି, ଏଇଟାକୁ ଦେଖିକି କହୁଛି ଆସି ମୁଁ ଫଟୋ ଉଠେଇ, ବଢ଼ିଆ ହେଇଛି। ଖାଲି ଉଠାନି, ସବୁବେଳେ ଖାଲି ଫଟୋ ଉଠେଇବ। ଆମ ସାଙ୍ଗରେ ଆଉ ଜଣେ ଆସିଛନ୍ତି କାକା, ସେ କହୁଛନ୍ତି ଆଗେ ଠାକୁରଙ୍କ ପାଖକୁ ଆସିଛୁ। ଦେଖନ୍ତୁ ବଢ଼ିଆ ଜାଗା। ଏପଟେ ଆଣିକି ବି ଆପଣ ଚପଲ ରଖିପାରିବେ ଆରାମରେ। ଚପଲ କଥା ବି କହୁଛନ୍ତି। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆପଣ ଆସିବେ, ଏଇପଟେ ଆସିବେ, ଏଣ୍ଟ୍ରି କରିବେ। ଆପଣ ଆସିବେ, କିଛି ବି ଜାଗା ଛାଡ଼ିବେନି, ସବୁଆଡ଼େ ବୁଲିବେ, ସବୁଆଡ଼େ ଦେଖିବେ। ଦେଖନ୍ତୁ ବହୁତ ସୁନ୍ଦର ଜାଗା। ଏଇ ଯେଉଁ ଘର ଦେଖାଯାଉଛି ଉପରେ ନଡ଼ିଆ ବାଡ଼ା, ଆପଣ ନଡ଼ିଆ ଆଣିଥିବେ ଯଦି ଏଇ ଘରେ ବାଡ଼େଇବେ। ତାରା ତାରିଣୀ ଅଛନ୍ତି ଏଇଠି। ନଡ଼ିଆ ଭିତରକୁ ଆଲାଉ ନାହିଁ, ମାନେ ଭିତରେ ନଡ଼ିଆ ବାଡ଼ା ହେବନି, ଏଇଠି ହେବ। ଏଠି ଅଛି ପାହାଚ। ଆପଣ ଯଦି ପାହାଚ ପଟେ ଆସିବେ ତାହେଲେ ଏଇପଟେ ଆସିବେ। ଯେହେତୁ ବର୍ଷା ଦିନ ଆମେ ପାହାଚ ପଟେ ଆସିଲୁନି, ଗୋଡ଼ ଖସିଯିବ, ଗଳି ଗଳି ତଳକୁ ପଳେଇବୁ। ଦେଖନ୍ତୁ ରେଲିଂ ବି ଲାଗିଛି, ଆପଣ ଧରିକି ଆସିପାରିବେ। ଗୋଡ଼ ଖସିବ, ତଳକୁ ଯିବେ। ଦେଖନ୍ତୁ ମାଙ୍କଡ଼ ବଇଛି। ଏଇଟା ହେଲା ତାରା ତାରିଣୀ ମନ୍ଦିରର ଏଣ୍ଟ୍ରି ଗେଟ୍। ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଦେଖନ୍ତୁ ମୁଁ ଆଗକୁ ଯାଉଛି, ଏଠି ବୋର୍ଡ଼ ବି ଲାଗିଛି। ଦେଖନ୍ତୁ ମା ତାରା ତାରିଣୀ ମନ୍ଦିର ଲେଖା ହେଇଛି। ମୁଁ ଗଲି ଏବେ ତାରା ତାରିଣୀ, ଯେଉଁଠି ନଡ଼ିଆ ବାଡ଼ା ହେଉଛି। ଦେଖନ୍ତୁ ଏଠି ନଡ଼ିଆ ବାଡ଼ା ହେଉଛି, ନଡ଼ିଆ ବାଡ଼େଇକି ଭିତରକୁ ଯିବେ। ମାଙ୍କଡ଼ ଆସିଗଲାଣି, ଦେଖନ୍ତୁ ମାଙ୍କଡ଼ ନେଇଯିବ ନଡ଼ିଆ। ଦେଖନ୍ତୁ ଆମେ ଏବେ ଏଣ୍ଟ୍ରି କଲୁ ସେଇ ଗେଟ୍କୁ। ଏପଟେ ଚପଲ ରଖିବେ ଯଦି ଆଣିଥିବେ ସବୁ, କିନ୍ତୁ ଆମର ଫୋନ୍ ଭିତରେ ଆଲାଉ ନାହିଁ, ସେଥିପାଇଁ ଆମେ ଭିତରକୁ ଫୋନ୍ ନେଇପାରୁନୁ। ଦେଖନ୍ତୁ ଆମେ ଯାଇକିନା ମନ୍ଦିର ଦର୍ଶନ କରି ବାହାର ଆପଣଙ୍କୁ ଦେଖାଇ ଦେଉଛୁ। ବାହାର ବହୁତ ବଢ଼ିଆ ହେଇଛି ଦେଖନ୍ତୁ।
ଦେଖନ୍ତୁ ଏଠି ପାହାଡ଼ ବି ଅଛି। ପାହାଡ଼ ମାନେ ପାହାଡ଼ ଉପରେ ଆପଣ ଅଛନ୍ତି, ତଳକୁ ଅନାନ୍ତୁ। ଏଇଟା ହେଲା ପାହାଡ଼, ତଳକୁ ଅନାନ୍ତୁ। ବହୁତ ବଢ଼ିଆ ଦେଖାଯାଉଛି। ବର୍ଷା ହେଇଯାଇଛି ଯେହେତୁ ପାଣି ଜମି ଯାଇଛି। ଫଟୋ ଉଠାଇବା ପାଇଁ ବଢ଼ିଆ ହେଇଛି। ଦେଖନ୍ତୁ ବାହାରିକି ଆମେ ଯାଉଛୁ ଆଉ ଗୋଟେ ଜାଗା। ଦେଖନ୍ତୁ ଏଠି ବି ଉପରକୁ ଆପଣ ଯାଇକି ସେଠି ଦେଖିପାରିବେ। ବର୍ଷା ହେଇଛି ଯେହେତୁ ଆମେ ଯାଉନୁ, ବର୍ଷା ଦିନେ ତ ପଳେଇ ଆସିଛୁ। ଆମେ ଜାଣିନୁ, ଦେଖିଲା ଲଘୁଚାପ ଲାଗୁ ହେଇକି ବର୍ଷା ହେଲା। ଆମେ କିଛି ବି ଲାଭ ହେଲାନି, କିନ୍ତୁ ବହୁତ ମଜା ଉଠେଇଲୁ। ବୋଲବମ୍ ଗୀତ ଗାଇକି ଯାଇକି ଆଇଲୁ। ତ ଦେଖନ୍ତୁ ଏଠି ସବୁ ଶିବ ଅଛନ୍ତି, ବହୁତ ପ୍ରକାର ଶିବ ଦେଖିବା ପାରିବ। କିଏ ତ୍ରିଶୂଳ ଧରିଥିବ, କିଏ ଡମ୍ବୁରୁ ଧରିଥିବ, ବହୁତ ପ୍ରକାର ଶିବ ଦେଖନ୍ତୁ। ଏବେ ତାରାତାରିଣୀ ଆମ ବୁଲା ସରିଯାଇଛି। ଆମେ ଏବେ ଘରକୁ ଯିବୁ। ଆମ ଘର